ହ୍ୱାଟ୍ସଅପ୍ ୟୁଜ୍ କରୁଥିଲେ ତ ହ୍ୱାଟ୍ସଅପ୍ ଆଣିଲା ଗୋଟେ ସାଙ୍ଘାତିକ ପଲିସ ଗଲା, ଏଥର ସବୁ ଗଲା, ଖେଳ ଖତମ, ଆଉ କିଛି ବି କରିପାରିବେନି। ହଁ ଭାଇ, ହ୍ୱାଟ୍ସଅପ୍ ନେଇକି ଆସିଲା ଗୋଟେ ତାର ନୂଆ ପ୍ରାଇଭେସି ପଲିସି, ଆଉ ଏଇ ଯୋଉ ପ୍ରାଇଭେସି ପଲିସି ଆସିଛି ନା, ଏଇ ପ୍ରାଇଭେସି ପଲିସିରେ ସବୁ କିଛି ବନ୍ଦ କରିଦେଇଛି। ନା ସ୍କ୍ରିନ୍ସଟ୍ ନେଇପାରିବେ, ନା କିଛି ଭିଡ଼ିଓକୁ ମାନେ ରେକର୍ଡ କରି ନେଇପାରିବେ। ଦେଖ ଭାଇ, ମୋ କଥାକୁ ପୁରା ଧ୍ୟାନସେ ଶୁଣିବେ, ନହେଲେ ତମର କିଛି ବି ବୁଝିପାରିବେ ନାହିଁ। ମୁଁ ଯାହା ବି କିଛି କହୁଛି ପୁରା ଧ୍ୟାନସେ ଶୁଣନ୍ତୁ। ତ ହ୍ୱାଟ୍ସଅପ୍ର ଗୋଟେ ଫିଚର୍ସ ରହିଛି କିମ୍ବା ଟ୍ରିକ୍ କହି ନେଇପାରିବେ, ଯାଇକି ଭିଓ ୱାନ୍ସ ତମେ ସେଠି କ୍ଲିକ୍ କରିକି କାହାକୁ ବି ଫଟୋ ସେଣ୍ଡ କରୁଥିବେ। କିନ୍ତୁ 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 ମୋ ଭାଇ, ତମେ ଯାହାକୁ ବି ଭିଓ ୱାନ୍ସ କରିକି ଫଟୋ ସେଣ୍ଡ କରୁଥିବେ ସେଭ୍ କରିପାରିବନି ସତ, ହେଲେ ସେ ଲୋକଟି ବହୁତ ହି ଚାଲାକ, ସେ ନିହାତି ସେଠାରେ ସ୍କ୍ରିନ୍ସଟ୍ ମାରି ରଖୁଥିବ, ନଚେତ୍ ଭିଡିଓକୁ ହିଁ ରେକର୍ଡ କରିକି ରଖୁଥିବ। ହେଲେ ଭାଇ, ହ୍ୱାଟ୍ସଅପ୍ କ'ଣ କଲା, ଏଇ ଯୋଉ ପ୍ରାଇଭେସି ପଲିସି ନେଇକି ଆସିଛି ନା, ସେ ବାଟ ପୁରା ହିଁ ବନ୍ଦ କରିଦେଲା। ତମେ ଯାହାକୁ ବି ଭିଓ ୱାନ୍ସ କରିକି ଫଟୋ ସେଣ୍ଡ କରିବେ ସେ ଆଉ ଜମା ବି ସେ ଫଟୋର ସ୍କ୍ରିନ୍ସଟ୍ ନେଇପାରିବ ନାହିଁ କିମ୍ବା ଭିଡ଼ିଓ ବି ରେକର୍ଡ କରିପାରିବ ନାହିଁ। ତମେ ନିହାତି ଦେଖିପାରୁଥିବେ ଏଠି ମୋତେ ଗୋଟେ ଲୋକମାନେ ଫଟୋ ସେଣ୍ଡ କରିଛି ଭିଓ ୱାନ୍ସ କରିକି, ଆଉ ଯଦି ବି ସେଠି ମୁଁ କ୍ଲିକ୍ କରିବି ତାହେଲେ ଥରେ ତ ନିହାତି ଦେଖିବି, ହେଲେ ତାପରେ ଯଦି ବି ଏଠି ମୁଁ ସ୍କ୍ରିନ୍ସଟ୍ ନେବା ପାଇଁ ଚେଷ୍ଟା କରିବି ନା, ସ୍କ୍ରିନ୍ସଟ୍ ବି ହେବ ନାହିଁ। ଆଉ ଯଦି ବି ଏଠି ମୁଁ ଭିଡ଼ିଓ ରେକର୍ଡ କରିବି, ଭିଡ଼ିଓ ରେକର୍ଡ ହେବ ସତ, ହେଲେ ଭିଡ଼ିଓ ଯାହା ବି କିଛି ରେକର୍ଡ ହୋଇଥିବ ସେଥିରେ କିଛି ବି ମାନେ ଦେଖାଯିବ ନାହିଁ, ପୁରା ହିଁ ବ୍ଲାଙ୍କ ଭିଡ଼ିଓ ରେକର୍ଡ ହୋଇଥିବ, କିଛି ବି ଦେଖାଯିବ ନାହିଁ। ବାସ୍ ଏବେ ଥରେ ଦେଖିବେ ଆଉ ତାପରେ ସବୁ ସରିଗଲା, କିଛି ବି କରିପାରିବେ ନାହିଁ। ତ ଏଇ ଯେଉଁ ପ୍ରାଇଭେସି ପଲିସିଟି ଆସିଛି, ବହୁତ ଭଲ ପଲିସିଟି ଆସିଛି, ମୁଁ ଆପଣଙ୍କୁ କହିଦେଉଛି। ଯଦି ବି ଗୋଟେ ଝିଅ ପିଲା ହେଉଛନ୍ତି ତାହେଲେ କାହାକୁ ବି ଫଟୋ ସେଣ୍ଡ କରୁଛନ୍ତି, ଏବେ ପୁରା ବିନା ଟେନସନରେ ଫଟୋ ସେଣ୍ଡ କରି ନେଇପାରିବେ, ସବୁ କିଛି ସିକ୍ୟୁର ରହିବ, କେହି ବି ସ୍କ୍ରିନ୍ସଟ୍ ମାରିପାରିବେ ନାହିଁ କିମ୍ବା ଭିଡ଼ିଓକୁ ରେକର୍ଡ କରିପାରିବେ ନାହିଁ। ହେଲେ ଆପଣଙ୍କୁ ଏଇ ଯେଉଁ ପ୍ରାଇଭେସି ପଲିସି କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ, ଭିଡ଼ିଓକୁ ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ, ଏହିପରି ଅପଡ଼େଟ୍ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।